ପିଲାମାନେ ଆଜି ଆମେ ଓଜନ ସମ୍ବନ୍ଧୀୟ ଆଉ କିଛି ଅଧିକ ଜାଣିବା। ତୁମ ପାଇଁ ଗୋଟେ ପ୍ରଶ୍ନ ଅଛି। ରାମବାବୁଙ୍କର ଜଣେ ବୋକା ଚାକର ପିଲା ଥିଲେ। ସେ ତାକୁ ବାକ୍ସଟି ଦେଇ ଷ୍ଟେସନ ଯିବାକୁ କହିଲେ। ବାକ୍ସର ଓଜନ 96 କେଜି 600 ଗ୍ରାମ ଥିଲା। ପିଲାଟିକୁ ବାକ୍ସଟି ଓଜନ ଲାଗିବାରୁ ସେ ଭାବିଲା, ବାବୁ ତ ମୋତେ ବାକ୍ସ ନେବାକୁ କହିଛନ୍ତି, ଭିତରେ ଥିବା ଜିନିଷ ଗୁଡ଼ିକ ନ ନେଲେ ଚଳିବ। ଏହା ଭାବି ସେ ସେଗୁଡ଼ିକୁ ଫୋପାଡ଼ି ଦେଲେ। ଷ୍ଟେସନରେ ଦେଖିଲା ବେଳକୁ ବାକ୍ସ ଫାଙ୍କା। ଖାଲି ବାକ୍ସର ଓଜନ ହେଲା 35 କେଜି 550 ଗ୍ରାମ। ତେବେ ଆମକୁ ବାହାର କରିବାକୁ ହେବ ବା ଜାଣିବାକୁ ହେବ ଯେ ଚାକର ଟୋକା କେତେ ଓଜନ ଜିନିଷ ଫୋପାଡ଼ିଥିଲା। ଏହା ବର୍ତ୍ତମାନ ଆସ ଆମେ ପରୀକ୍ଷା କରିବା। ରାମବାବୁ ଚାକର ଟୋକାକୁ ଦେଇଥିବା ଜିନିଷ ଭର୍ତ୍ତି ବାକ୍ସର ଓଜନ ଥିଲା 96 କେଜି 600 ଗ୍ରାମ, ଯେଉଁଟା ଉପରେ ଲେଖାଯାଇଛି। ତା ତଳକୁ ଲେଖାଯାଇଛି ଚାକର ଟୋକା ଜିନିଷ ଗୁଡ଼ିକ ଫୋପାଡ଼ି ଦେଲା ପରେ ଖାଲି ବାକ୍ସର ଓଜନ 35 କେଜି 550 ଗ୍ରାମ। 96 କିଗ୍ରା 600 ଗ୍ରାମରୁ 35 କିଗ୍ରା 550 ଗ୍ରାମ ଫେଡ଼ିଦେଲା ପରେ ଆମକୁ ମିଳିଲା 61 କିଗ୍ରା 50 ଗ୍ରାମ, ଯାହା ଚାକର ଟୋକା ସେ ବାକ୍ସ ଭିତରୁ ଜିନିଷ ଗୁଡ଼ିକୁ କାଢ଼ି ଫିଙ୍ଗି ଦେଇଥିଲା। ଏବେ ଆମେ ଗାଁ ଦୋକାନରେ ବା ଆମର ଯେଉଁ ଖୁଚୁରା ବଜାର ଅଛି, ସେ ବଜାର ମାନଙ୍କରେ ସଉଦା ଆଣିଲା ବେଳେ ଦୋକାନୀମାନେ କିଭଳି ତାଙ୍କର ନିକିତିରେ ଓଜନ କରିକି ଆମକୁ ଜିନିଷପତ୍ର ଦିଅନ୍ତି, କେଉଁ ପଟେ ଜିନିଷ ରଖନ୍ତି, କେଉଁ ପଟେ ବଟକା ରଖନ୍ତି, ସେ ବିଷୟରେ ଆଜି ବର୍ତ୍ତମାନ ଜାଣିବା। ବର୍ତ୍ତମାନ ତୁମମାନେ ଦେଖ, ଇଏ ହେଉଛି ବଟକରା ଚିତ୍ର, ଯେଉଁଥିରେ ଅଛି 2 କେଜି 1 କେଜି 500 ଗ୍ରାମ, ଯେଉଁଟା କହୁଛ ଅଧ କେଜି, 200 ଗ୍ରାମ 100 ଗ୍ରାମ 50 ଗ୍ରାମ 20 ଗ୍ରାମ ଆଉ 10 ଗ୍ରାମ। 10 ଗ୍ରାମର ଏସବୁ ବଟକରା। ଏଇ ବଟକରାକୁ ବ୍ୟବହାର କରିକି ଆମର ଖୁଚୁରା ବ୍ୟବସାୟୀ ଆମକୁ ସବୁ ଜିନିଷପତ୍ର ଦେଇଥାନ୍ତି। ଏବେ ଆସ ଦେଖିବା ଜଣେ ଦୋକାନୀଙ୍କର ଚିତ୍ରଟି ଦେଖିବା। ଯେଉଁ ଦୋକାନୀ ଗୋଟିଏ ନିକିତି ଧରିଛନ୍ତି ଏବଂ ତୁମେ ଦେଖିପାରୁଛ ବାଁପଟ ସାଇଡ଼ରେ କିଛି ବଟକରା ଚିତ୍ର, ଯେଉଁ ବଟକରାକୁ ବ୍ୟବହାର କରି ସେ ବିଭିନ୍ନ ପ୍ରକାର ଜିନିଷ ଓଜନ କରିଥାନ୍ତି। ପିଲାମାନେ ଏବେ ଆସ ଗୋଟେ ମଜାଦାର ଗପ ମାଧ୍ୟମରେ ଆମେ ଓଜନ ବିଷୟରେ ଜାଣିବା। କଖାରୁ ଲାଉ ଦିନେ ଦୁଇ ଜଣ ଭିତରେ ଝଗଡ଼ା ଲାଗିଲେ। କଖାରୁ କହିଲା ମୁଁ ଅଧିକ ଓଜନ, ଲାଉ କହିଲା ମୁଁ ଅଧିକ ଓଜନ। ଏମିତି କଳି ଲାଗି ସେ ଗୋଟେ ଚାଷୀ ପାଖକୁ ଗଲେ। କହିଲେ, ଭାଇ ଆମକୁ ଟିକେ ଓଜନ କରିକି କୁହ, କିଏ ଅଧିକ କିଏ କମ୍। ଦୋକାନୀ ଭାଇ କ'ଣ କଲା, ନିକିତିରେ ଗୋଟିଏ ପଟ ପଲାରେ ଡାହାଣ ପଟ ପଲାରେ କଖାରୁକୁ ଥୋଇଲା ଏବଂ ବାଁ ପଟ ପଲାରେ ଲାଉକୁ ଥୋଇଲା। ତାପରେ ସେ ଓଜନ କଲା। ଦେଖିଲା ଲାଉ ପଟ କମ୍ ଓଜନ ଅଛି, ତେଣୁ ସେ ଲାଉ ସାଥିରେ ଆଉ 2 କେଜିଆ ବଟକରାଟେ ରଖିଲା, ଯାହାଫଳରେ ଲାଉ ଆଉ କଖାରୁ ଦୁଇ ପଟ ସମାନ ହୋଇଗଲେ। ତାହେଲେ ତୁମେ ଏବେ ଚିନ୍ତା କର କାହାର ଓଜନ ଅଧିକ। ନିଶ୍ଚିତ ଭାବରେ କଖାରୁର ଓଜନ ଅଧିକ। କାହିଁକି ନା କଖାରୁ ସହିତ ସମାନ କରିବା ପାଇଁ ସେ ଲାଉ ପଟେ 2 କେଜିର ବଟକରାଟି ସେ ରଖିପାରିଲା। ଏଥର ଏବେ ତୁମ ପାଇଁ 2ଟି ପ୍ରଶ୍ନ ବହିରେ ଅଛି। ଦେଖ, କଖାରୁର ଓଜନ ଲାଉର ଓଜନ ଠାରୁ କେତେ ଅଧିକ। ନିଶ୍ଚିତ ଭାବରେ କଖାରୁ ସହିତ ସମାନ କରିବା ପାଇଁ ସେ ଲାଉ ପଟେ ଯେହେତୁ 2 କେଜିଆ ବଟକାରେ ଥୋଇଛି, ତେଣୁ ଲାଉ ଠାରୁ କଖାରୁ ନିଶ୍ଚିତ ଭାବରେ 2 କେଜି ଅଧିକ ଓଜନ। ସେହିଭଳି ଦ୍ୱିତୀୟ ପ୍ରଶ୍ନ ଅଛି, ଲାଉର ଓଜନ କଖାରୁ ଠାରୁ କେତେ କମ୍। ନିଶ୍ଚିତ ଭାବରେ ଆମେ କହିପାରିବା ଯେହେତୁ 2 କେଜିଆ ବଟକାରେ ଥୋଇଲା ପରେ ଲାଉ କଖାରୁ ସହିତ ସମାନ ହେଉଛି, ତେଣୁ ଲାଉ କଖାରୁ ଠାରୁ 2 କେଜି କମ୍ ଓଜନ ବିଶିଷ୍ଟ। ଏବେ ଆମେ ଜାଣିଲେ ନିକିତିର ଡାହାଣ ପଟ ପଲାରେ ଜିନିଷ ରଖିବା ଏବଂ ବାଁ ପଟ ପଲାରେ ବଟକରା ରଖିବା, ଯାହା ଆମର ଖୁଚୁରା ଦୋକାନୀ ନିକିତିରେ ଓଜନ କଲାବେଳେ ଏଇଭଳି କାମ କରିଥାଏ। ଏବେ ଆମେ ଓଜନ ମାପର ଏକ ଗୁଡ଼ିକ ଜାଣିବା। ଏକ ଗୁଡ଼ିକ ହେଲା କିଲୋଗ୍ରାମ ବା କିଗ୍ରା, ତାପରେ ଆସିଲା ଛୋଟ ଗ୍ରାମ ବା ଗ୍ରା, ତାପରକୁ ଛୋଟ ଏକକ ଆସିଲା ସେଣ୍ଟିଗ୍ରାମ ବା ସେଗ୍ରା, ଏବଂ ସବୁଠୁ ଛୋଟ ଏକକ ହେଉଛି ମିଲିଗ୍ରାମ ବା ମିଗ୍ରା। ନିକିତିରେ କିଭଳି ଭାବରେ ଜିନିଷ ଗୁଡ଼ିକୁ ଓଜନ କରାଯାଏ, ତୁମେ ତୁମ ଗାଁର ବା ସହରର ପାଖ ଦୋକାନକୁ ଯାଇ ଟିକେ ଲକ୍ଷ୍ୟ କରିବ। ଏବେ ତୁମେମାନେ ଦେଖିପାରୁଛ ଇଲେକ୍ଟ୍ରୋନିକ୍ ୱେଟ୍ ମେସିନ୍, ଯେଉଁଟାକି ଏବେ ବଜାରରେ ଉପଲବ୍ଧ, ଆମ ସ୍କୁଲରେ ମଧ୍ୟ ଉପଲବ୍ଧ ଅଛି ଚାଉଳ ଓଜନ କରିବା ପାଇଁ, ଖାଦ୍ୟ ଓଜନ କରିବା ପାଇଁ। ତୁମେମାନେ ତ ଇଲେକ୍ଟ୍ରୋନିକ୍ ୱେଟ୍ ମେସିନ୍ ଦେଖିଲ। ଏବେ ଦେଖିବା ମାପପଳା ବିଷୟରେ। ତୈଳ ପଦାର୍ଥ ମାପିବା ପାଇଁ, କିରୋସିନି ତେଲ ଡିଜେଲ ମାପିବା ପାଇଁ
ऊपर देख नील रंगर जो 5टी पड़ा रही 50 मिलीलीटर 100 मिलीलीटर 200 मिलीलीटर 500 मिलीलीटर और 1 लिटर ता तले नाली रंगर अच्छी मापपात्र जो थी कि पेट्रोल डीजल मापुचे जो थी अच्छी प्रथमटी 1 लिटर तापर 2 लिटर तापर 5 लिटर और बड़टी हूँ 10 लिटर। आजिकल तरल पदार्थ मापियापी पेट्रोल डीजल मापियापी आउ से पड़ार विशेष आवश्यक पड़ूनी। एबे सब आसीगला इलेक्ट्रोनिक मेसीन डिजिटल मेसीन यही मेसीन माध्यम पेट्रोल डीजल पेट्रोल पंप रे मिल पार माप कर जानिबा तरल पदार्थर मापर एकक। बड़ एककटी हूँ किलोलीटर बा किली तापर हूँ लिटर बा ली तापर छोट हूँ सेंटीलिटर बा सेली एवं सबुठ छोट एकक हूँ मिलीलीटर बा मिली। एबे आमे तरल पदार्थर माप अनुजाई आमको शून्यस्थान पूरण करने पड़ो। देख तुम बही देजी 5 लिटर 250 मिलीलीटर जहाँ संक्षिप्त लिखाई 5 ली 250 मिली से भाई भाव में हलदिया जो शून्यस्थान पूरण अच्छी से गुड़ा शून्यस्थान पूरण करवा। 6 लिटर 750 मिलीलीटर ताकू आम कि लिखा 6 ली 750 मिली से भली 7 लिटर 650 मिलीलीटर अर्थात 7 ली 650 मिली ता तलू लिखा। शेष अच्छी 3 लिटर 200 मिलीलीटर अर्थात ये लिखा 3 ली 200 मिली। एभली जदि तुमको 500 मिली पड़ाटे दि जाए एवं गोटे 1 लिटर पड़ारे ताको ढाल पूरण करने को कहुए ताले केते थर आमको ढालिया पड़ो ना 500 मिली आ 500 मिली एमती हे 1000 मिली अर्थात 1 लिटर पड़ा को पूरण करने आम 500 मिली पड़ाटी को 2 थर ढालिया पड़ो अर्थात 500 मिली लिटर पड़ारे 2 थर पानी ढाली देले 1 लिटर हे कारण 1 लिटर समान हूँ 1000 मिली आ 1000 मिली पाइबा हेले आमको 500 रे 2 गुणिया पड़ो अर्थात 500 गुण 2 समान 1000 मिली। बर्तमान यही नियम को आधार करके आम तालिका पूरण करवा। तालिका देती प्रथमटी 550 मिली अर्थात क्यों पात्र आम दरकार पड़ो अर्थात 500 मिली गोटे पात्र और 50 मिली गोटे पात्र दरकार पड़ो। ता तल अच्छे 350 मिली ये आमको 200 मिली गोटे पात्र दरकार पड़ो गोटे 100 पात्र दरकार पड़ो आ गोटे 50 मिली पात्र दरकार पड़ो। से भाई भाव अन्य घर गुड़िक आम पूरण करवा। ए तालिकाटी सारणी देखिए पूरण करवा कारण प्रत्येक माप फल तार परिमाण देती तेणु परिमाण को मिसाई आम खाली घरे पूरण करवा। तुम मानक पई ए भिडियोटी प्रस्तुत करथिले